ନମସ୍କାର ଓ ସ୍ୱାଗତ ଆପଣଙ୍କୁ। ଆଜିର ଭିଡ଼ିଓରେ ଆମେ ଜାଣିବା, ଆମକୁ ହଠାତ୍ କାହିଁକି ଦେଖାଯାଏନି ଆମେ ଯେତେବେଳେ ଆଲୁଅ ସ୍ଥାନରୁ ଅନ୍ଧାର କୋଠରୀକୁ ଚାଲିଯାଉ। ଆପଣ ଜାଣନ୍ତି, ଆମେ କୌଣସି ଜିନିଷକୁ କିପରି ଦେଖିପାରୁ? ଏଥିପାଇଁ ଆବଶ୍ୟକ ହୁଏ ଆଲୁଅ ଓ ସେହି ଆଲୁଅ ଯାହା କୌଣସି ଜିନିଷରୁ ଆସି ଆମ ଆଖିରେ ପଡ଼ିଥାଏ। ଅର୍ଥାତ୍ ଆମେ ଯେଉଁ ଜିନିଷ ଦେଖିପାରୁଛୁ, ତା'ଠାରୁ ଆଲୁଅ ଆସୁଛି ଓ ଆମ ଆଖିରେ ପଡ଼ୁଛି। ଆମେ ଅନ୍ଧାରରେ ଦେଖିପାରନ୍ତିନି, କାରଣ କୌଣସି ଜିନିଷରୁ ଆଲୋକ ଆମ ଆଖିକୁ ଆସିପାରେନି। ଆପଣମାନେ ନିଶ୍ଚୟ ଅନୁଭବ କରିଥିବେ, ଆମେ ସୂର୍ଯ୍ୟାଲୋକରେ ରହି ହଠାତ୍ ଅନ୍ଧାର କୋଠରୀକୁ ଗଲେ ସେ କୋଠରୀରେ କିଛି ବି ଜିନିଷ ଆମକୁ ଦେଖାଯାଏନି, କିନ୍ତୁ କିଛି ସମୟ ପରେ ଦେଖାଯାଏ। ଏହାର କାରଣ ହେଲା ଆମ ଆଖିର ଏକ ଅଂଶ, ଆଖିର ପିତୁଳା, ଯାହା ଆଲୁଅ ଅନୁସାରେ ସାନ ବଡ଼ ହୋଇଥାଏ। ଅଧିକ ଆଲୁଅ ସ୍ଥାନରେ ଆମ ଆଖି ପିତୁଳା ସାନ ଥିବାବେଳେ କମ୍ ଆଲୋକରେ ବଡ଼ ହୋଇଥାଏ, କାରଣ ପିତୁଳା ବଡ଼ ହେଲେ ଅଧିକ ଆଲୋକ ଆଖି ଭିତରକୁ ଯାଇପାରିବ। ଆମ ଆଖିରେ ଦୁଇ ପ୍ରକାରର ସେଲ୍, ରୋଡ଼ ସେଲ୍ସ ଓ କୋନ୍ ସେଲ୍ସ ରହିଥାଏ। ରୋଡ଼ ସେଲ୍ସ କମ୍ ଆଲୋକ ବା ଅନ୍ଧାରରେ ଦେଖିବାକୁ ସାହାଯ୍ୟ କରିଥାଏ ଓ କୋନ୍ ସେଲ୍ସ ଅଧିକ ଆଲୋକରେ ଦେଖିବାକୁ ସାହାଯ୍ୟ କରିଥାଏ। ରୋଡ଼ ସେଲ୍ସର ଉପରେ ରୋଡୋପ୍ସିନ୍ ନାମକ ଏକ ପିଗମେଣ୍ଟ ମିଳିଥାଏ। ଏହା ଅଧିକ ଆଲୁଅ ସଂସ୍ପର୍ଶରେ ଆସିଲେ ନଷ୍ଟ ହୋଇଯାଇଥାଏ। ଏହା ପୁଣି ଡିମ୍ ଆଲୁଅକୁ ଆସିଲେ ନୂଆରେ ତିଆରି ହୋଇଥାଏ ଓ ଆମକୁ ଦେଖିବାରେ ସାହାଯ୍ୟ କରେ। ଏଥିପାଇଁ କିଛି ସମୟ ଲାଗିଥାଏ। ଆପଣ ଜାଣନ୍ତି, ପେଚା, ବାଦୁଡ଼ି, ବିରାଡ଼ି ଏମାନେ ରାତିରେ ଦେଖିପାରନ୍ତି, କାରଣ ସେମାନଙ୍କ ଆଖିର ଗଠନ ସେଭଳି ଯେ ସେମାନେ ରାତିରେ ଆରାମସେ ଦେଖିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।